ଲୋକଙ୍କୁ ଡରାଉଛି ଖାକି। ପୋଲିସ ବିରୋଧରେ ଦାଦାଗିରିର ଲମ୍ବା ଅଭିଯୋଗ। ନ୍ୟାୟ ବଦଳରେ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ। ବିବାଦରେ ତୁମସିଙ୍ଗା ଓ ଔପଦା ଥାନା ପୋଲିସ। ରାଜ୍ୟରେ ଦିନକୁ ଦିନ ଲୋକଙ୍କ ବିଶ୍ୱାସ ହରାଇବାରେ ଲାଗିଛି ପୋଲିସ, ଆଉ ପ୍ରତିଦିନ ପୋଲିସ ନାଁରେ ଯୋଡ଼ି ହେଉଛି ଦାଦାଗିରିର ନୂଆ ନୂଆ ଫର୍ଦ୍ଦ। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ କଣ୍ଟାପାଳ ଗାଁର ସିରିଣୀ ବେହେରା ଓ ତାଙ୍କ ବଡ଼ ଭାଇ ଅରୁଣ ବେହେରାଙ୍କ ମଧ୍ୟରେ ଜମି ବାଡ଼ିକୁ ନେଇ ବିବାଦ ହୋଇଥିଲା, ଯାହାକୁ ନେଇ ଭାଇ ଅରୁଣ ବେହେରା ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ତୁମସିଙ୍ଗା ଥାନା ଏଏସ୍ଆଇ ସୁଜିତ କୁମାର ସାହୁ ଇଚ୍ଛା ବିରୋଧରେ 30,000 ଟଙ୍କା ନେଇ 10 ଦିନ ମଧ୍ୟରେ ରହୁଥିବା ଘର ଛାଡ଼ିବାକୁ ଲେଖାଇ ନେଇଥିବା ସିରିଣୀଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଏକଥା ମହିଳା ଜଣକ ଜାଣିବା ପରେ ରାଜିନାମାକୁ ନ ମାନି ଘର ଛାଡ଼ିନଥିଲେ। ଏହାପରେ ଥାନା ଏସ୍ଆଇ ଫୋନ୍ରେ ଘର ଛାଡ଼ିବାକୁ ବାଧ୍ୟ କରିବା ସହ ଫସାଇ ଦେବାକୁ ଧମକ ଦେଇଛନ୍ତି। ତାପରେ ସମୟ ଦେବି ନାହିଁ ଆଜ୍ଞା, ରଖିଲ ବସ୍ତୁ ଭଲ କିନି ଯୋଉଟା ଛିଡ଼ିଲା ଥାନା ଛିଡ଼ିଲା କୋର୍ଟ ଫେସ୍ କରନ୍ତୁ, ମୁଁ କୋର୍ଟ ବି ତମକୁ ପଠେଇଦେବି। ଅକାଳ ବସ୍ତୁ ଗୁଣ ଗାଉଥିବ ବୁଝିଲ କି ନାହିଁ? ତମେ ତମେ ଆରେଞ୍ଜ କରିଥିବ, ତମେ ଗୋଟେ ଯୋଉ ରଖିଲେ କଲ ମୁଁ ଆରେଞ୍ଜ କରିବି ଭଡ଼ା ଘର ରଖିବି ବୋଲି। ସାର୍ ମୋ ଜାଗାରେ ତ ମୋର ଯୋଉ ପଟେ ପୂର୍ବ ଉତ୍ତର ବଡ଼ ଭାଇ ଯେମିତି ପଇଲା ମୋର ଏପଟକୁ ପଇଲା, ମୁଁ କିନ୍ତି ମୋ ଜାଗାରୁ ମୁଁ କିନ୍ତି ଘର ଛାଡ଼ିଦେବି। ତୁ ହକ ନାକ ଛାଡ଼ିବୁ, 176,000 ଦେବୁ ନହେଲେ ଘର ଛାଡ଼ିବୁ। ମୁଁ 176,000 କିଣିଦେବି, ତୁ ଘର ତ ଛାଡ଼ିବ ଆଉ 176,000 ଦେଇକି ଛାଡ଼ିବୁ, ନହେଲେ ତୁ 30,000 ନେଇକରି ବର୍ତ୍ତମାନ ପଳା ଏଠୁ। ମୁଁ କହିଲି ଆଜ୍ଞା ମୁଁ ଟଙ୍କା ନେବିନି, ନ ନେଲେ ଟଙ୍କା ନ ନେଲେ ଦସ୍ତଖତ କରି ଯା ଏଠୁ। ମୋତେ ଯୋଉ ଆସି ଧମକ ଚମକ ଦେଇକି ଦସ୍ତଖତ କରିଛନ୍ତି ଆଉ। ସେପଟେ ଉପଦା ଥାନାର ଏସ୍ଆଇ ନଗେନ ଦାସଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଧୀନ ଖଇରା ଗ୍ରାମର ବୁଦ୍ଧିରାମ ସେନାପତି ରାସ୍ତାରେ ବାଲି ଜମା କରି ରାସ୍ତାକୁ ଆବଦ୍ଧ କରିଥିଲେ, ଯାହାକୁ ନେଇ ପଡ଼ୋଶୀ ଗଜେନ୍ଦ୍ର ସେନାପତି ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବୁଦ୍ଧିରାମ ସେନାପତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମିଶି ଗଜେନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ତେବେ ଆକ୍ରମଣ ହେବା ପୂର୍ବରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେପଟେ ଗଜେନ୍ଦ୍ର ଡାକ୍ତରଖାନାରୁ ଆସିବାର 5 ଦିନ ପରେ ଏଏସ୍ଆଇ ନଗେନ ଦାସ ଗଜେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଆକ୍ରମଣକାରୀକୁ ଗିରଫ କରିବା ପରିବର୍ତ୍ତେ ଆକ୍ରମଣର ଶିକାର ହୋଇଥିବା ଗଜେନ୍ଦ୍ରଙ୍କୁ ଉପଦା ପୋଲିସ ଗିରଫ କରିଥିଲା, ଯାହା ଉପଦା ପୋଲିସକୁ ବିବାଦକୁ ଟାଣି ଆଣିଛି। ସେପଟେ ଉପଦା ଥାନା ଅଧିକାରୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଭିତ୍ତିହୀନ ବୋଲି କହିଛନ୍ତି। କିନ୍ତୁ ବିନା ଏଫ୍ଆଇଆର୍ରେ ନଗେନ ଦାସ କେମିତି ଆସି ପହଞ୍ଚିଗଲେ? ଇଏ ତାଙ୍କର ଗୋଟେ ସ୍ୱକଳ୍ପିତ ଯୋଜନା ନୁହେଁ ତ ଆଉ କ'ଣ? ତାକୁ ରେଜିଷ୍ଟ୍ରେସନ କରିଦେଲେ, ଆମ କେସ୍ଟାକୁ ରେଜିଷ୍ଟ୍ରେସନ କଲେ ନାହିଁ। ସେଇ କେସ୍ ଅନୁସାରେ ମୋ ସ୍ୱାମୀଙ୍କୁ ଆରେଷ୍ଟ କଲେ, ଯେତେବେଳେ ଆରେଷ୍ଟ କଲେ ମୁଁ କହିଛି 307 ବୁଦ୍ଧିରାମ ସେନାପତିଙ୍କ ଉପରେ ଲାଗିଛି, ମୋ ସ୍ୱାମୀଙ୍କ ଉପରେ ବି ଲାଗିଛି। କ'ଣ ପାଇଁ ମୋ ସ୍ୱାମୀଙ୍କୁ ଆରେଷ୍ଟ କରାଗଲା, ବୁଦ୍ଧିରାମକୁ କାହିଁକି ଆରେଷ୍ଟ କରାଗଲା ନାହିଁ? ମୁଁ ଟିକେ ହେଉଛି ମୋ ଟେଣ୍ଡେନ୍ସି ମୁଁ ବିରୋଧ କରିବାରୁ, କାମ ସବୁ ନ୍ୟାୟରେ ଇଏ କରିବାରୁ, ସେ ରାଜନୈତିକ ପ୍ରେସର ପକେଇ ଦଲାଲ ଟାଉଟର ମାନଙ୍କ ଇଏରେ ରହି ନଗେନ ଦାସ ଆମକୁ ଯନ୍ତ୍ରଣା ଦଉଛି। ମୋତେ ଫରୱାର୍ଡ଼ କଲା ସେ ବୁଦ୍ଧିରାମ ସେନାପତି କି 307 ଅଛି, 448 ଅଛି, ତାକୁ ଆଜି ପର୍ଯ୍ୟନ୍ତ ଫରୱାର୍ଡ଼ କରୁନାହିଁ, କୋର୍ଟ ଚାଲାଣ କରୁନାହିଁ। ଏସବୁ ଘଟଣା ମୁଁ ଯେତିକି ଜାଣିଛି ଇନକ୍ୱାରି କରିଛି ଲୋକାଲ ଅଭିଯୋଗ କପଳକଳ୍ପିତ। ଏ ବାବଦରେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବାଲେଶ୍ୱର ଏସ୍ପି ତଥା ମାନବ ଅଧିକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ଗଜେନ୍ଦ୍ର ଏବଂ ପୁରା ପରିବାର। ସେପଟେ ତୁମସିଙ୍ଗା ଘଟଣାରେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସିରିଣୀଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ।